ଆପଣମାନେ ଦେଖିପାରୁଛନ୍ତି ମୋର ଏକ ନୂଆ ଭିଡ଼ିଓ। ଏଥିରେ ମୁଁ ଗୋଟେ ନୂଆ ସୂଚନା ନେଇକି ଆପଣମାନଙ୍କ ପାଖକୁ ଆସିଛି। ଇଏ ହେଉଛି ᱱᱚᱰᱮ ᱦᱚᱸ ଏକ ᱫᱮᱠᱷᱟᱣ ᱢᱮ ପ୍ରକାର ᱱᱚᱰᱮ ᱢᱤᱫᱴᱟᱝ ᱢᱤᱫᱴᱟᱝ ᱪᱮᱫ ᱞᱮᱠᱟ ᱧᱮᱞᱚᱜ ଚାଉଳ ᱠᱟᱱᱟ᱾ ଢେଙ୍କା ଗ୍ରାମ ପଞ୍ଚାୟତରେ ଦିଆଯାଇଥିବା ଜୁନ୍ 2 ତାରିଖରୁ 4 ତାରିଖ ମଧ୍ୟରେ। ଇଏ ହେଉଛି ସେଇ ଚାଉଳ। ଆପଣମାନଙ୍କୁ ମୁଁ କ୍ଲିଅରଲି ଦେଖେଇବି। ଏ ଚାଉଳ ଭିତରେ ଗୋଟିଏ ଗୋଟିଏ ଧଳା ଟାଇପ୍ର ଚାଉଳ ଭଳି ଏକ ଜିନିଷ ବାହାରୁଛି, ତାହାକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ତାକୁ ପୁଣି ଅଲଗା କରିକି ରଖିଛି, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଇଏ ହେଉଛି, ଆପଣ ଦେଖିପାରୁଛନ୍ତି କ୍ଲିଅର ଚାଉଳ। ତା ମଧ୍ୟରୁ ଗୋଟେ ଗୋଟେ ସେ ଚାଉଳ ପରି ଦେଖାଯାଉଥିବା ଏକ ଜିନିଷ ବାହାରୁଛି। ପାଖାପାଖି 30% ମିଶିକି ରହିଛି। ଆଗକୁ ଦେଖିବା। ଇଏ ଢେଙ୍କା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ 2 ତାରିଖରୁ ᱱᱚᱜᱼᱚᱭ ᱱᱚᱜᱼᱚᱭ 4 ᱪᱮᱫ ତାରିଖ ᱪᱟᱣᱞᱮ ᱠᱚ ମଧ୍ୟରେ ᱮᱢᱚᱜ ᱠᱟᱱᱟ᱾ ଦିଆଯାଇଥିବା ଚାଉଳ। ᱮᱢ ᱟᱠᱟᱫ ᱵᱚᱱᱟ ᱠᱚ ᱱᱚᱜᱼᱚᱭ᱾ ଜନସାଧାରଣଙ୍କୁ ଏପରି ଚାଉଳ ଦିଆଯାଉଛି। ᱵᱟᱝ ଏ ᱠᱟᱱᱟ ᱠᱚ ଚାଉଳ କେତେ ଭଲ, କେତେ ଅହିତକର ଆମେ ଜାଣିବା। ଦେଖନ୍ତୁ, ଇଏ ᱢᱮᱱᱛᱮ ᱜᱮ ᱱᱚᱣᱟ ସେଇ ᱠᱚ ଚାଉଳ ᱟᱲᱟᱜ ᱠᱟᱱ ᱛᱮ କିପରି ଦେଖାଯାଉଛି। ᱠᱩᱞᱤ ᱠᱚᱢ ᱩᱲᱤᱥᱥᱟ ᱪᱮ ᱵᱟᱭ ᱩᱲᱤᱥᱥᱟ ᱠᱚᱢᱮᱱᱴ ᱠᱟᱛᱮ ᱞᱟᱹᱭ ᱯᱮ ᱪᱮᱫ ᱞᱟᱹᱜᱤᱫ ᱟᱨ ᱵᱷᱳᱴ ᱵᱟᱭ ᱮᱢᱟ ᱠᱚᱣᱟ᱾ ᱡᱚᱛᱚ ᱥᱟᱱᱛᱟᱲ ᱟᱹᱛᱩ ᱡᱟᱦᱟᱸ ᱜᱮ ᱟᱹᱫᱤᱵᱟᱹᱥᱤ ᱢᱮᱱᱟᱜ ᱵᱚᱱᱟ, ᱵᱷᱳᱴ ᱫᱚ ᱵᱟᱵᱚᱱ ᱮᱢᱟ ᱠᱚᱣᱟ᱾ ଦେଖନ୍ତୁ, ଇଏ ସେଇ ଚାଉଳ ଅଲଗା କରି ରଖାଯାଇଛି, କିପରି ᱟᱫᱚ ଦେଖାଯାଉଛି। ᱴᱷᱤᱠᱟᱹᱭᱟ ᱱᱚᱣᱟ ଏହା ᱪᱮᱫ ᱞᱮᱠᱟ ᱧᱮᱞᱚᱜ ᱠᱟᱱᱟ ᱧᱮᱞ ମୁଢ଼ି ᱢᱮ᱾ ପରି ଦେଖାଯାଉଥିବା ଏକ ପ୍ରକାର ᱱᱚᱜᱼᱚᱭ ଚାଉଳ। ଏହାକୁ ᱱᱚᱜᱼᱚᱭ ᱚᱠᱟᱨᱮ ଆମେମାନେ ᱵᱮᱥ ᱴᱷᱤᱠ ଖାଇବା। ᱵᱟᱠᱚ ᱤᱭᱟᱹ ᱠᱟᱜᱼᱟ᱾ ᱱᱚᱜᱼᱚᱭ ᱧᱮᱞ ᱢᱮ ᱪᱟᱣᱞᱮ ᱚᱠᱟ ᱞᱮᱠᱟ ᱧᱮᱞᱚᱜ᱾ ଖାଇଲେ ଅସୁବିଧା ହେବ କି ଭଲ ହେବ, ଆପଣ ଢେଙ୍କା ᱯᱞᱟᱥᱴᱤᱠ ᱪᱮ ପଞ୍ଚାୟତର ᱢᱚᱭᱫᱟ ଗ୍ରାମବାସୀମାନେ ᱪᱮ ᱪᱮᱫ ᱚᱱᱟ ᱪᱮᱫ ଖାଇକି ᱞᱮᱠᱟ ᱧᱮᱞᱚᱜ᱾ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା, ଭଲ ଲାଗୁଛି କି ଖରାପ ᱟᱹᱰᱤ ଲାଗୁଛି। ᱦᱩᱸ ଆଗକୁ ଦେଖିବା। ଏ ଚାଉଳକୁ ପାଣିରେ ପକେଇକି ଦେଖିବା ତାହା କେତେ ସମୟ ମଧ୍ୟରେ ଭିଜୁଛି। ଚାଉଳ ଅରିଜିନାଲ୍ ଚାଉଳ କେତେବେଳେ ଭିଜୁଛି, କେତେ ସମୟ ନେଉଛି, ଇଏ କେତେ ସମୟ ନେଉଛି ଦେଖିବା। ଚାଉଳକୁ ବର୍ତ୍ତମାନ ପାଣିରେ ପକାଯାଇଛି, ଦେଖିବା। ଦେଖ, ବର୍ତ୍ତମାନ ଚାଉଳ 4ରୁ 5 ମିନିଟ୍ ହେଇସାରିଲା ପରେ ଦେଖ, ଚାଉଳ ଫୁଲିକି ଏପରି ଦେଖାଯାଉଛି। ଏ ଚାଉଳକୁ ଆମେ ଏପର୍ଯ୍ୟନ୍ତ ରାନ୍ଧି ନାହୁଁ। ରାନ୍ଧିକି ଖାଇଲେ ଜଣାପଡ଼ିବ କ'ଣ ଲାଗୁଛି। ଏବେ ଏ ଚାଉଳକୁ ଦେଖିବା, କିଛି କୁକୁଡ଼ା ଛୁଆଙ୍କୁ ଦେଇକି ଦେଖିବା ସେମାନେ ଖାଉଛନ୍ତି କି ନାହିଁ ଦେଖିବା। ଦେଖନ୍ତୁ, ଚାଉଳ ବର୍ତ୍ତମାନ ବାଁ ପଟେ, ଡାହାଣ ପଟେ ଦିଆଯାଇଛି, କୁକୁଡ଼ାମାନେ ଖାଉଛନ୍ତି। ସେ ଯେଉଁ ଡୁପ୍ଲିକେଟ୍ ଚାଉଳକୁ ବାଁ ପଟେ ଦିଆଯାଇଛି, ତାକୁ ଆଦୌ ଖାଉନାହାନ୍ତି। ପଶୁ ପକ୍ଷୀମାନଙ୍କର ଲକ୍ଷଣ ହେଲା ସେମାନେ ଅଖାଦ୍ୟକୁ କେବେ ଗ୍ରହଣ କରିବେ ନାହିଁ। ଆପଣ ଦେଖିଥିବେ, ଗାଈକୁ ତୋରାଣୀରେ ଯଦି ଆଇଁଷ ମିଶାଇକି ଦେବେ, ସେ ଆଦୌ ପିଇବ ନାହିଁ ସେ ପାଣି। ଠିକ୍ ସେମିତି କୁକୁଡ଼ା ମଧ୍ୟ ଚିହ୍ନି ଚିହ୍ନି ସେ ତାଙ୍କର ନିଜ ଦାନାକୁ ଖାଆନ୍ତି। ସେ ଡୁପ୍ଲିକେଟ୍ ଚାଉଳକୁ ଅଳ୍ପ ସଂଖ୍ୟାରେ ଖାଇବା ପରେ ସେମାନେ ଜାଣିପାରିଲେ ଏହା ପ୍ରକୃତରେ ଖାଦ୍ୟ ନୁହେଁ, ତେଣୁ ସେମାନେ ତାକୁ ଖାଉନାହାନ୍ତି। ଦେଖିବେ, କିଛି ସମୟ ପରେ ସେମାନେ ତାକୁ ଛାଡ଼ିକି ପଳାଉଛନ୍ତି। କୁକୁଡ଼ାମାନେ ସମସ୍ତେ ଛାଡ଼ିକି ଚାଲିଗଲେଣି, ଖାଉନାହାନ୍ତି ଆଉ। ଏପରି ଅଖାଦ୍ୟକୁ ଢେଙ୍କା ଗ୍ରାମ ପଞ୍ଚାୟତରେ ବିତରଣ କରାଯାଉଛି ଆଉ ଜନସାଧାରଣମାନେ ତାହାକୁ ନିର୍ଭୟରେ ଭକ୍ଷଣ କରୁଛନ୍ତି। ଆପଣମାନେ ଏହା ସପକ୍ଷରେ କିମ୍ବା ବିରୁଦ୍ଧରେ କମେଣ୍ଟ କରିକି ଜଣାଇବେ। ମୁଁ ଏତିକିରେ ଭିଡ଼ିଓ ଶେଷ କରୁଛି। ଦୟାକରି ଏ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।